ସୁତ ପୂଜାରୀ ତିନି ମାସ ବିତିଗଲାଣି ନବଦାସଙ୍କ ହତ୍ୟା, କାରଣ ଜଣାପଡ଼ି ନାହିଁ। ଏପରିକି ଯିଏ ହୋମ୍ ମିନିଷ୍ଟ୍ରି ଦାୟିତ୍ୱରେ ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଦାବି କଲେ ସେ କିଛି କହିଲେ ନାହିଁ, କିନ୍ତୁ ନିର୍ବାଚନରେ ସିଏ ତ ପ୍ରସଙ୍ଗ ହୋଇନାହିଁ। ଆମେ ପ୍ରସଙ୍ଗ କରିବା ପାଇଁ ଚେଷ୍ଟା କରିଥିଲୁ ଏବଂ କେତେ ଦୂର ସେଟା ପ୍ରସଙ୍ଗ ହେଲା ଦେଖନ୍ତୁ, କ୍ରାଇମବ୍ରାଞ୍ଚର ତଦନ୍ତ ଉପରେ ଭାରତୀୟ ଜନତା ପାର୍ଟି ବିଶ୍ୱାସ ନ କରିବାଟା ଛାଡ଼ି ଦିଅନ୍ତୁ, ବିଜୁ ଜନତା ଦଳ ଝାରସୁଗୁଡ଼ା ୟୁନିଟ୍ ମଧ୍ୟ ବିଶ୍ୱାସ କରୁନାହିଁ। ସିବିଆଇ ତଦନ୍ତ ସେମାନେ ଦାବି କରୁଥିଲେ ଗଣମାଧ୍ୟମରେ, ବହୁତ ସମୟରେ ଆପଣମାନେ ଦେଖାଇଛନ୍ତି, ସମର୍ଥକ କିଛି କିଛି କହୁଥିଲେ। ସାଧାରଣ ଲୋକଙ୍କ ଭିତରେ ଧାରଣା ଅଛି ଯେ ଗୋପାଳ ଦାସଟା କାହିଁକି ମାରିଲା, ଗୋପାଳ ଦାସକୁ କିଏ ପ୍ରେରିତ କଲା କି ମାରିବା ପାଇଁ, ହ୍ୟାଣ୍ଡେଲର କିଏ, ପ୍ରଚ୍ଛଦ ପଟରେ ରହିକରି ଖଳନାୟକ ମୁଖ୍ୟ ଅପରାଧୀ କିଏ, ଇଏ ଯେଉଁ ମୂଳ ପ୍ରଶ୍ନ, ଇଏ ମୂଳ ପ୍ରଶ୍ନକୁ ମୁଖ୍ୟମନ୍ତ୍ରୀ କିମ୍ବା ରାଜ୍ୟ ସରକାର ସାମ୍ନା କରିବା ପାଇଁ ପ୍ରସ୍ତୁତ ନୁହନ୍ତି। ତିନି ମାସ ହୋଇଗଲା, ମୁଁ ପାର୍ଲାମେଣ୍ଟରେ ଦାବି କରିଥିଲି ଯେ ନବ ଦାସଙ୍କ ହତ୍ୟାର ତଦନ୍ତ ସିବିଆଇ ହାତରେ କରାଯାଉ, ରାଜ୍ୟ ସରକାର ଚାହୁଁନାହାନ୍ତି କେନ୍ଦ୍ରୀୟ ସଂସ୍ଥା ମାଧ୍ୟମରେ ତଦନ୍ତ କରିବା ପାଇଁ, କିପରି ଏପରି ଗୋପାଳ ଦାସ ପାଗଳ ଥିଲା କି ନଥିଲା ତାକୁ ଟେଷ୍ଟ କରିବା ପାଇଁ ମଧ୍ୟ କେନ୍ଦ୍ରୀୟ ଡାକ୍ତରମାନଙ୍କର ସାହାଯ୍ୟ ନେଲେ, ନିମେନ୍ସକୁ ଲେଖିଥିଲେ, ପାଗଳ ନୁହଁ ବୋଲି ପ୍ରମାଣିତ ହୋଇଗଲା, ଚାରିଜଣିଆ ଡାକ୍ତର ଟିମ୍ କହିସାରିଛନ୍ତି। ଏବେ ଯଦି ସରକାର ଉତ୍ତର ନ ଦେବି ଲୋକେ ଭାବି ଯେ ସରକାର ପାଗଳ ହୋଇଗଲେଣି। ଜଣେ ବନ୍ଧୁଙ୍କ ହତ୍ୟା, ଜଣେ ବରିଷ୍ଠ ଓକିଲ ଭାବରେ ଆପଣଙ୍କର ମତାମତ କ'ଣ ନବ ଦାସଙ୍କ ହତ୍ୟାକୁ ନେଇକି? ଦେଖନ୍ତୁ, ଗୁଡ଼ିଏ ପ୍ରଶ୍ନ ଉଙ୍କି ମାରୁଛି। ପ୍ରଥମ ପ୍ରଶ୍ନ ହେଲା ଯେ ରାଜନୀତିରେ ଥିବା ଲୋକଙ୍କର ରାଜନୈତିକ ହତ୍ୟା ହୁଏ, ଇଏ ନିର୍ଦ୍ଦିଷ୍ଟ ନବ ଦାସ ମର୍ଡର କେସ୍ରେ ତାଙ୍କର ପ୍ରତିପକ୍ଷ ଭାରତୀୟ ଜନତା ପାର୍ଟି, ସେମାନେ ମଧ୍ୟ ସନ୍ଦେହର ତାଲିକା ଭିତରେ ରହିବା କଥା, ତଦନ୍ତ ହେବା କଥା। ତାଙ୍କର ପ୍ରତିପକ୍ଷ କଂଗ୍ରେସ ପାର୍ଟି, ସେମାନେ ମଧ୍ୟ ତଦନ୍ତ ପରିସରଭୁକ୍ତ ହେବା କଥା। ଦଳ ଭିତରୁ ହୋଇଗଲା କି ବିଜୁ ଜନତା ଦଳ ଭିତରେ ତାଙ୍କର ଆଭ୍ୟନ୍ତରୀଣ ପ୍ରତିଦ୍ୱନ୍ଦ୍ୱୀ କିଏ ଥିଲେ ସେଟା ମଧ୍ୟ ଗୋଟିଏ ବିଷୟ। ମୁଁ କହିଥିଲି ଯେ ଆପଣ ବିଜେଡ଼ିର ଆଭ୍ୟନ୍ତରୀଣ ସମସ୍ୟା ଏବଂ ନବ ଦାସଙ୍କର ହତ୍ୟାର ସାଙ୍ଗରେ ସମ୍ପର୍କ, ଭାରତୀୟ ଜନତା ପାର୍ଟି ଗୋଟେ ପ୍ରତିପକ୍ଷ ଦଳ ହିସାବରେ, କଂଗ୍ରେସ ଗୋଟେ ପ୍ରତିପକ୍ଷ ଦଳ ହିସାବରେ, ଇଏ ସମସ୍ତଙ୍କର ତଦନ୍ତ କରିଦିଅନ୍ତୁ ନା, ଆମେ ପ୍ରସ୍ତୁତ ଅଛୁ ଯେ ଯଦି ଆମର ମଧ୍ୟ ହାତ ଅଛି ଆମକୁ ଦଣ୍ଡିତ କରାନ୍ତୁ। କିନ୍ତୁ ରାଜ୍ୟ ସରକାର ଆଦୌ ହତ୍ୟାର କାରଣ ଖୋଜିବା ପାଇଁ ଜାଣି ବୁଝିକରି ଚେଷ୍ଟା ନ କରିବା ଫଳରେ ଖୋଦ୍ ବିଜୁ ଜନତା ଦଳ ଏବଂ ରାଜ୍ୟ ସରକାର କାଠଗଡ଼ାରେ ଛିଡ଼ା ହୋଇଯାଏ। ଏବେ ଦେଖନ୍ତୁ, ତିନି ମାସ ବିତିଗଲାଣି, ହାତରେ 120 ଦିନ, ଏବେ ସ୍ଲକ୍ ଓଭରରେ କ୍ରାଇମବ୍ରାଞ୍ଚ, ହୁଏତ 120 ଦିନ ଭିତରେ ସିଡି ଦେଇପାରେ। ମନୋରଞ୍ଜନ ବାବୁ, ଆପଣ ଆଉ ଗୋଟେ ସାହାଣ ପ୍ରଶ୍ନ ଆପଣଙ୍କ ଉପଚାରୁଛି, ନବ ଦାସର ମୂଳ ହତ୍ୟାକାରୀଙ୍କୁ ପାଖରେ ପୋଲିସ ପହଞ୍ଚିବାଟା ଗୋଟେ ବିଷୟ। ଏତେବେଳ ପର୍ଯ୍ୟନ୍ତ ଯେଉଁ ଗୁଳିରେ ନବ ଦାସଙ୍କର ହତ୍ୟା ହେଲା, ଗୁଳି ମିଳି ନାହିଁ, ସେ ଗୁଳି ପର୍ଯ୍ୟନ୍ତ ପହଞ୍ଚି ପାରିଲେ ନାହିଁ, ମିଳିଛି ନା ନାହିଁ ତଦନ୍ତକାରୀ ସଂସ୍ଥା କହିନାହିଁ, କହୁଛନ୍ତି ପାଇନାହୁଁ, କହିନାହିଁ, ପାଇନଥିବା କଥା କହିଛନ୍ତି। ଗାଡ଼ି ଭିତରୁ ନବ ଦାସ ବାହାରୁଛନ୍ତି, କବାଟ ଖୋଲୁ ଖୋଲୁ ଗୋପାଳ ଦାସ ଗୁଳି ଚଳିଲା ବୋଲିକରି ପୋଲିସ ଅଭିଯୋଗ କରୁଛି। ଯେଉଁ କ୍ରାଇମବ୍ରାଞ୍ଚ ଗୁଳିର ଖୋକା ପାଖକୁ ପହଞ୍ଚି ପାରୁନାହିଁ, ସେ ହତ୍ୟାକାରୀ ମୂଳ ହତ୍ୟାକାରୀ ପାଖକୁ କେମିତି ପହଞ୍ଚିବ? ଏ ଗୁଳି ଯଦି ନ ମିଳେ ଟ୍ରାଏଲ ସମୟରେ କ'ଣ ହେବ? ଜଣେ ବରିଷ୍ଠ ଓକିଲ ଯେମିତି ତଦନ୍ତ ସେମାନେ କରୁଛନ୍ତି, ମୋତେ ଲାଗୁଛି ଗୋପାଳ ଦାସଙ୍କୁ ଖଲାସ କରିବା ପାଇଁ ଯାହା ଯାହା ଆବଶ୍ୟକତା ଅଛି କ୍ରାଇମବ୍ରାଞ୍ଚ ସେଇଆ କରୁଛି। କ୍ରାଇମବ୍ରାଞ୍ଚଟା ଅଲରେଡ଼ି ମ୍ୟାନେଜ୍ଡ, କ୍ରାଇମବ୍ରାଞ୍ଚ ଠିକ୍ କରି ତଦନ୍ତ କରୁନାହିଁ, ଲୋକେ ମଧ୍ୟ ଅନୁଭବ କରୁଛନ୍ତି ଯେ କ୍ରାଇମବ୍ରାଞ୍ଚ ତଦନ୍ତ ଠିକ୍ଠାକ୍ ହେଉନାହିଁ। ତେଣୁ ଲୋକଙ୍କର ଇଏ ଯେଉଁ ଭାବନା, ଏ ଭାବନାକୁ ଭୁଆଁ ବୁଲାଇବା ପାଇଁ ଜଷ୍ଟିସ୍ ଦାସଙ୍କୁ ଦାୟିତ୍ୱ ଦିଆହୋଇଛି। ବ୍ୟକ୍ତିଗତ 2 ପ୍ରଶ୍ନ, କାହିଁ ମଝିରେ ମଝିରେ ପ୍ରଚାର ହେଉଛି ସୁରେଶ ପୂଜାରୀ ବିଜେଡ଼ିକୁ ଯିବେ? ଆପଣମାନେ ବହୁତ ସମୟରେ ଲେଖନ୍ତି ଯେ ଶୁଣୁଛୁ ବୋଲିକରି ଗୁଜବ, ନିଆଁ ନଥିଲେ ଧୂଆଁ ବାହାରିବ, ଆଜିକାର ଗଣମାଧ୍ୟମ, ଆପଣ ହିମାଳୟରେ ଧୂଆଁ ଦେଖିପାରିବେ, ଆଗ୍ନେୟଗିରିରେ ବରଫ ଦେଖିପାରିବେ, ତେଣୁ ଆପଣମାନଙ୍କର ଦେଖିବାର ଯେଉଁ ଦୃଷ୍ଟିଶକ୍ତି ଏବଂ ତୃତୀୟ ନୟନ ତାର ତ ଜବାବ ନାହିଁ। ଇଏ ଯେଉଁ ଚର୍ଚ୍ଚା, ଇଏ କେବଳ ପ୍ରଚାର, କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମର ବ୍ୟକ୍ତିମାନଙ୍କର ଏଇଟା ଲୋକଙ୍କୁ ଗୁଜବ ନାଁ ଦେଇକରି ଜଣକୁ ଟିକେ ଅପମାନିତ କରିବା ପାଇଁ, ବଦନାମ କରିବା ପାଇଁ ତାଙ୍କର ବୃଥା ପ୍ରୟାସ। ଆଗାମୀ ସାଧାରଣ ନିର୍ବାଚନରେ ବରଗଡ଼ ସଂସଦୀୟ ନିର୍ବାଚନ ମଣ୍ଡଳୀରେ ସୁରେଶ ପୂଜାରୀ ଚେହେରା ନା ଆଉ କିଛି? ଦଳ ନିଷ୍ପତ୍ତି କରିବ। ଧନ୍ୟବାଦ ଶ୍ରୀଯୁକ୍ତ ସୁରେଶ ପୂଜାରୀ, ଏତେ ସମୟ ଧରି ଆମ ସହିତ ଖୋଲାଖୋଲି ଆଲୋଚନା କରୁଥିଲେ।